ପ୍ରିୟ ଦର୍ଶକ ବୃନ୍ଦ, ଆଜିର ଭାରତ ବନ୍ଦ ଅବସରରେ ତାଳଚେର ସହରରେ ଭାରତ ବନ୍ଦର ପ୍ରଭାବ ଆଂଶିକ ଭାବେ ପଡ଼ିଛି, କାରଣ ବସ୍ଷ୍ଟାଣ୍ଡରେ ଯାତ୍ରୀବାହୀ ବସ୍ ଗୁଡ଼ିକ ଚଳାଚଳ ବନ୍ଦ ହେବା ସତ୍ତ୍ୱେ ଏବଂ ଛୋଟ ମୋଟ ଗାଡ଼ି ଚାଲୁଛି ଏବଂ ଅନ୍ୟାନ୍ୟ ସମସ୍ତ ଯାନବାହନ, ଦୋକାନ ବଜାର, ସରକାରୀ ଦପ୍ତରମାନ, ସ୍କୁଲ କଲେଜ ଖୋଲା ରହିଥିବାର ଜଣାପଡ଼ିଛି ଏବଂ କେବଳ ଖଣି ଖଦାନ ଅଞ୍ଚଳରେ ଟ୍ରେଡ଼ ୟୁନିୟନର କିଛି ସମର୍ଥକ ବନ୍ଦ ବାନ୍ଦ କରିଥିଲେ, ଯାହାକି ମୋଟାମୋଟି ଭାବରେ ତାଳଚେରରେ ବନ୍ଦର ପ୍ରଭାବ ଆଂଶିକ ଭାବରେ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ଭାରତ ବନ୍ଦ ବିରୁଦ୍ଧରେ ବିଭିନ୍ନ ଯୋଜନା ଚାଲିଥିଲେ ମଧ୍ୟ ବିରୋଧୀ ଦଳ ଗୁଡ଼ିକ ସବୁ ଏକତ୍ରିତ ହୋଇଥିଲେ ଭାରତ ବନ୍ଦକୁ ସଫଳ କରିବା ପାଇଁ। ଓଡ଼ିଶାରେ ବିଜେଡ଼ିପି, ବିଜେଡ଼ି ଏବଂ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଥିବା ସତ୍ତ୍ୱେ ସାଧାରଣ ସମ୍ମୁଖରେ, ରାସ୍ତାଘାଟରେ, ମାର୍କେଟ ଉପରେ ବିଜେଡ଼ି ଓ କଂଗ୍ରେସର କର୍ମୀମାନଙ୍କୁ ଦେଖିବାକୁ ମିଳିନଥିଲା ଏବଂ ଏଥିନେଇ ସାଧାରଣ ନାନା ଗୁଞ୍ଜରଣ ସୃଷ୍ଟି ହେଉଛି। ଏହା ପୂର୍ବରୁ ବିଜେଡ଼ି ଓ ବିଜେପିର ସମ୍ପର୍କକୁ ନେଇ ସାଧାରଣତଃ ସନ୍ଦେହ ବାତାବରଣ ସୃଷ୍ଟି ହୋଇଥିଲା। ଆଜିର ବନ୍ଦ ଡାକରାରେ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ଆହୁରି ଘନୀଭୂତ ହେଉଛି। କଂଗ୍ରେସ ଦଳର ନୂତନ ସାଙ୍ଗଠନିକ କର୍ମକର୍ତ୍ତାକୁ ନେଇ ନାନା ଅସନ୍ତୋଷ ଥିବା ମଧ୍ୟରେ ତାଳଚେର ନଗର କମିଟିର ସଭାପତିଙ୍କ ତାଳଚେର ଅନୁପସ୍ଥିତିକୁ ନେଇ କଂଗ୍ରେସ ମହଲରେ ନୈରାଶ୍ୟ ସୃଷ୍ଟି କରିଛି, ଯାହାଫଳରେ କି ତାଳଚେର ସହରରେ ଦୋକାନ ବଜାର ଖୋଲା ରହିଥିଲା, ଯଥାରୀତି ଗାଡ଼ି ମଟର ଯାନବାହନ ଚଳାଚଳ କରୁଥିଲା, ସମସ୍ତ ସରକାରୀ ସ୍କୁଲ କଲେଜ ଖୋଲା ଥିଲା। ବିଭିନ୍ନ କାର୍ଯ୍ୟାଳୟରେ ଯଦିଓ ଜନସଂଖ୍ୟା ଉପସ୍ଥାପନା କମ୍ ଥିଲା, କିନ୍ତୁ ସରକାରୀ ଦପ୍ତର ଗୁଡ଼ିକ ଖୋଲା ରହିଥିବାର ଦେଖିବାକୁ ମିଳୁଛି ଏବଂ ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଉପରେ ଏହାର ପ୍ରଭାବ ପଡ଼ିବ। ଧନ୍ୟବାଦ।